ଘୋଷଣା ପ୍ରଚାର ଓ ବାସ୍ତବତା ଓଡ଼ିଶାକୁ 12,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ କେବେ ହେବ ସଫଳ ରୂପାୟନ ପୁରୁଣା ଟ୍ରାକ୍ ରେକର୍ଡ କହୁଛି ଫେଲ୍ ମାରିଛି ଶିଳ୍ପାୟନ ଆଇଓସିଏଲ୍ ସମ୍ପ୍ରସାରଣ ପ୍ରସ୍ତାବ ହଳଦିଆ ପେଟ୍ରୋକେମିକାଲ ଶ୍ରେୟ ମୋଦି ସରକାରଙ୍କର କରୋନା ସମୟରେ ଓଡ଼ିଶା ପୁଞ୍ଜିନିବେଶ କ୍ଷେତ୍ରରେ ଏକ ନମ୍ବର ହୋଇଥିବା ଦାବି କରିଛନ୍ତି ରାଜ୍ୟ ସରକାର 12,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ କଥା କହିଛନ୍ତି ଯେଉଁଥିରେ ରହିଛି ଆଇଓସିଏଲ୍ର ସମ୍ପ୍ରସାରଣ ହଳଦିଆ ପେଟ୍ରୋକେମିକାଲ୍ସ ତେବେ ଏହି ଦୁଇ କ୍ଷେତ୍ରରେ ପୁଞ୍ଜିନିବେଶର ଶ୍ରେୟ କେନ୍ଦ୍ର ସରକାରଙ୍କର ମୋଦି ସରକାରଙ୍କର ସେପଟେ ଅନ୍ୟ କ୍ଷେତ୍ରରେ ପୁଞ୍ଜିନିବେଶ ପ୍ରସ୍ତାବର ସଫଳ ରୂପାୟନ ନେଇ ପ୍ରଶ୍ନ ଉଠିଛି କାରଣ ହେଉଛି ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଖରାପ ଟ୍ରାକ୍ ରେକର୍ଡ ବଡ଼ ଉଦାହରଣ ହେଉଛି ମେକ୍ ଇନ୍ ଓଡ଼ିଶାର 2016 ଓ 2018 କନ୍କ୍ଲେଭ୍ ମେକ୍ ଇନ୍ ଓଡ଼ିଶା 2016-18 286 ଶିଳ୍ପ ସଂସ୍ଥା ଦେଖାଇଥିଲେ ଆଗ୍ରହ ଅକ୍ଟୋବର 2019 ସୁଦ୍ଧା 119 ପ୍ରସ୍ତାବ ପାଇଁ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଅନୁମୋଦନ ମିଳିଛି କିନ୍ତୁ କେତେ କାମ ଆରମ୍ଭ ହୋଇଛି ତାହା ହିଁ ବଡ଼ ପ୍ରଶ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ପ୍ରାୟ 12,000 କୋଟି ଟଙ୍କା ଆଜି ଓଡ଼ିଶାରେ ପୁଞ୍ଜିନିବେଶ ହୋଇଛି ଯେଉଁଟା ପୂର୍ବରୁ ମହାରାଷ୍ଟ୍ରଠୁ ମଧ୍ୟ ଅଧିକ ଆଜି ଇନ୍ଭେଷ୍ଟମେଣ୍ଟରେ ଓଡ଼ିଶା କୋଭିଡ୍ ସମୟରେ ମଧ୍ୟ ପୁରା ଭାରତବର୍ଷରେ 1 ନମ୍ବର ହୋଇଛି ଆଜି ସବୁ ବୃହତ୍ ଶିଳ୍ପରେ ପୁଞ୍ଜିନିବେଶ ହୋଇଛି ଆଜି ସବୁଠୁ ହଳଦିଆ ପେଟ୍ରୋକେମିକାଲ୍ସ ହେଲା ଆମର ଆଇଓସିଏଲ୍ର ଏକ୍ସପାନ୍ସନ୍ ହେଲା ଏଗୁଡ଼ା ମେଜର ପ୍ରୋଜେକ୍ଟ ଯେଉଁଗୁଡ଼ା ଓଡ଼ିଶାର ଅର୍ଥନୈତିକ ବହୁତ ସୁଦୃଢ଼ କରିବ ଦୁଇଥର ଯେତେବେଳେ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ ହେଲା 2016 ଏବଂ 2018 ଆପଣମାନେ ଜାଣିଛନ୍ତି ସେ ଦୁଇଟା ସମ୍ପୂର୍ଣ୍ଣ ରୂପେ ସଫଳ ରହିଲା ହାଇଏଷ୍ଟ ଗ୍ରାଉଣ୍ଡିଂ ଖାଲି ସେଥିରେ ଇନ୍ଭେଷ୍ଟମେଣ୍ଟ ପାଇଁ ଏମ୍ଓୟୁ ସାଇନ୍ ହେଇନି ହାଇଏଷ୍ଟ ଗ୍ରାଉଣ୍ଡିଂ ବି ସେଇ ଦିଗରେ ହେଲା 2018 ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ 202 ଆଗ୍ରହ ପ୍ରସ୍ତାବ 591,847 ନିଯୁକ୍ତି ସୃଷ୍ଟିର ଆକଳନ ହେଲା କିନ୍ତୁ ବର୍ତ୍ତମାନ ସୁଦ୍ଧା 75 ଶିଳ୍ପ ଦ୍ୱାରା 64,560 ନିଯୁକ୍ତି ସୃଷ୍ଟି ହୋଇଛି କେଉଁଠି 5 ଲକ୍ଷର ସ୍ୱପ୍ନ ଆଉ କେଉଁଠି 64,000 ନିଯୁକ୍ତି ପୁଣି ଥରେ ପୁଞ୍ଜିନିବେଶର ବାସ୍ତବତା ନେଇ ପ୍ରଶ୍ନ ଉଠିଛି ଗତ 6 ମାସରେ ଓଡ଼ିଶାକୁ 12,000 କୋଟିର ଇନ୍ଭେଷ୍ଟମେଣ୍ଟ ପ୍ରପୋଜାଲ୍ ଆସିବା ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ୍ଡ ଷ୍ଟେଟ୍ ହିସାବରେ ପରିଗଣିତ ହେବା ଏବଂ ଦେଶର 18% ଇନ୍ଭେଷ୍ଟମେଣ୍ଟ ପ୍ରପୋଜାଲ୍ ଓଡ଼ିଶାକୁ ଆସିବା ଏବଂ ଓଡ଼ିଶା 1 ନମ୍ବର ରାଜ୍ୟ ହିସାବରେ ପରିଗଣିତ ହେବା ଏକ ଖୁସିର କଥା 2016 ଓଡ଼ିଶା ସରକାରଙ୍କର ଚେଷ୍ଟା ଦ୍ୱାରା ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଯୋଜନା କରିଛନ୍ତି ତାର ଏକ ଆଉଟକମ୍ ହିସାବରେ ଏଇ ଯେଉଁ ଇନ୍ଭେଷ୍ଟମେଣ୍ଟ ପ୍ରପୋଜାଲ୍ ଟାଇମ୍ ଟୁ ଟାଇମ୍ ଆସୁଛି ଏବଂ ଓଡ଼ିଶା ସାରା ଭାରତରେ କେବଳ ନୁହେଁ ପୃଥିବୀରେ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲାଇଜ୍ଡ ଡେଷ୍ଟିନେସନ୍ ହିସାବରେ ପରିଗଣିତ ହେବା ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ ରାଜ୍ୟରେ 119 ବୃହତ୍ ଶିଳ୍ପ ସ୍ଥାପନ ହୋଇଥିବା ବେଳେ 391,701 କ୍ଷୁଦ୍ର ମଧ୍ୟମ ଅଣୁଶିଳ୍ପ ପ୍ରତିଷ୍ଠା ହୋଇଛି 22 ନଭେମ୍ବର 2019 ଏହି ଉତ୍ତର ରଖିଥିଲେ ଶିଳ୍ପ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ତଥ୍ୟ ହିଁ କହୁଛି କେତେ ସଫଳ ହୋଇଛି ମେକ୍ ଇନ୍ ଓଡ଼ିଶା ବ୍ୟୁରୋ ରିପୋର୍ଟ ଡର୍ଗସ୍ 13